ଭୁ ଚିରନ୍ତନ ସତ୍ୟ ଆମେ କେବଳ ତୁମରି ଆଜ୍ଞା ବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ ବେଶ କିଛି ଦିନ ପରେ ଆମେ କିଛି ଦିନ ପାଇଁ ଆମେ ପରସ୍ପର ଭାବରେ ଭୌତିକ ରୂପରେ ପରସ୍ପର ଠାରୁ ଦୂରେଇ ଯାଇଥିଲୁ ଉପନିଷଦର ସେ ଅମୃତପାଳନ କରିବାରୁ ବଞ୍ଚିତ ଥିଲୁ କିନ୍ତୁ ଆମର ସମସ୍ତଙ୍କର ସେଇ ଚୈତ୍ୟ ଚେତନା ପୁଣି ଆମକୁ ଏକାଠି କଲା ଆମେ ସମସ୍ତେ ସେ ଦିବ୍ୟ ଜୀବନ ଆକାଂକ୍ଷୀ ଭାଗବତ ଅଭିମୁଖୀ ଭଗବତ ଉପାସନା ଓ ଭଗବାନଙ୍କ ପ୍ରତି ଆସ୍ପୃହା ଆମ ଜୀବନର ଦେୟ ଏଣୁ ଆମେ ସମବେତ ଭାବରେ ଭଗବତ ସନ୍ଧାନୀ ସେ ପରମଜ୍ଞାନୀ ଭଗବାନଙ୍କୁ ପ୍ରାପ୍ତ କରିବା ସେ ଭଗବାନଙ୍କୁ ପ୍ରାପ୍ତ କରିଥିବା ସେହି ଦିବ୍ୟ ଦଷ୍ଟା ଋଷିମାନଙ୍କର ସେ ପ୍ରାଜପୂର୍ଣ୍ଣ ଶିକ୍ଷାକୁ ଏବଂ ଅନୁଭବକୁ ଆମେ ଅଧ୍ୟୟନ କରୁଛୁ ଆମେ ଏହି ମୁଣ୍ଡକୋ ଉପନିଷଦର ଯେଉଁ ମୂଳ ପ୍ରସଙ୍ଗ ସେ ପ୍ରସଙ୍ଗ ଥିଲା ଯେ ଜଣେ ପରମ ଗୃହସ୍ଥୀ ଜଣେ ଗୃହସ୍ଥୀ ଜଣେ ଅନୁସନ୍ଧିତ ସୁ ଜଣେ ଜିଜ୍ଞାସୁ ଶିଷ୍ୟ ସୌନକଙ୍କର ପ୍ରଶ୍ନ ଅ ଦିବ୍ୟ ଦ୍ରଷ୍ଟା ଋଷିଙ୍କର ଉତ୍ତର ଆମକୁ ଭଗବତ ଅଭିମୁଖୀ କରାଇବାରେ ସାହାଯ୍ୟ କରିଥାଏ ଏହି ମୁଣ୍ଡକ ଉପନିଷଦର ଆରମ୍ଭରେ ଆମେ ପଢ଼ିଥିଲେ ଯେ ସେ ପରମ ଜ୍ଞାନର ସ୍ୱରୂପକୁ ଜାଣିବା ପାଇଁ ଆମେ ପରମ ଜ୍ଞାନ ପରମଙ୍କୁ ଜାଣିବାକୁ ପଡ଼ିବ ଏବଂ ପରମଙ୍କର ଦ୍ୱିଧ ରୂପ ସମ୍ପର୍କରେ ଋଷି ଅଙ୍ଗୀର ସହ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ତାଙ୍କର ପରା ଏବଂ ଅପରା ଏ ଦୁଇଟି ରୂପ ରହିଛି যে তাঁর পর তা যদি যথার্থ ভাবে তুমি জাঁয়া চাহুছ তাঁর পরা এবং অপরা রূপ কু জু পড়িমধ্যে সুন্দর কাব্যিক শৈলীরা সেই পরমত্ব পরা অপরা বিদ্যার রহস্যক সে সুন্দর ভাবে আলোচনা কলে দ্বিতীয় ସେଇ ପରା ଓ ଅପରା ବା ସୂକ୍ଷ୍ମ ଓ ସ୍ଥୂଳ ସେ ଯିଏ ସେହି ହିଁ ବ୍ୟକ୍ତ ଏବଂ ଅବ୍ୟକ୍ତ ପରମଙ୍କୁ ପ୍ରାପ୍ତ କରିବା ପାଇଁ ମଣିଷ ବହୁ ପ୍ରକାର ପନ୍ଥା ଅବଲମ୍ବନ କରିଛି କିଏ ଯଜ୍ଞ କରିଛି କିଏ ପୂଜା କରିଛି କିଏ ଇଷ୍ଟ କାର୍ଯ୍ୟ କରିଛି କିଏ ପୂର୍ତ୍ତ କାର୍ଯ୍ୟ କରିଛି ବିଭିନ୍ନ କାର୍ଯ୍ୟ କରି ଜମ ନିୟମ ଇଭିନ୍ ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସେ ଅବଲମ୍ବନ କରି ସେ ପରମଙ୍କୁ ପ୍ରାପ୍ତ କରିବାକୁ ଅଭିପ୍ସା ପୋଷଣ କରିଛି ଉପନିଷଦ୍ ଆମକୁ ଆମର ଯେଉଁ କାର୍ଯ୍ୟ ଏବଂ କାର୍ଯ୍ୟର ପରିଣତି ସମ୍ପର୍କରେ ସେ ସୁନ୍ଦର ଭାବରେ ଆମକୁ ଆଲୋଚନା ଏଠି କରିଛନ୍ତି ଯେ ଉପନିଷଦ୍ ଏଇ ଯଜ୍ଞ ପୂଜା ଇଷ୍ଟ କାର୍ଯ୍ୟ ଏ ସମସ୍ତ କାର୍ଯ୍ୟ কেতে মহত্তর কার্য বলে সে তা বর্ণনা করছেন এবং এই কার্য দ্বারা আমি গোটে ভগবত অভিমুখী হয়ে পড় এবং সেই পরম দিব্যঙ্ আশীবাদাভিপার দেবতা দেবতা দ্বারা সন্তুষ্ট হচ্ছে এবং ইয়ার মধ্যে ফল রয়েছে এবং ইয়ার এক সুখদ ফল শান্তিপ্রদ ফল ସ୍ୱର୍ଗପ୍ରାପ୍ତି ମଧ୍ୟ ଏଇଠି ରହିଛି କିନ୍ତୁ ଏଇ ଯେଉଁ ଏଇ ଇଷ୍ଟ କାର୍ଯ୍ୟ ଦ୍ୱାରା ପୂର୍ତ୍ତ କାର୍ଯ୍ୟ ଦ୍ୱାରା ବିଭିନ୍ନ ବିଧି ନିୟମକୁ ପାଳନ କରି ଆମେ ଯେଉଁ ସୁଖ ଶାନ୍ତି ଆଦି ଲାଭ କରିଥାଉ ଏସବୁ ଖଣସ୍ଥାୟୀ ବୋଲି ଉପନିଷଦ୍ ଆମକୁ କହୁଛନ୍ତି ଯେବେ ୟାକୁ ଆମକୁ চিৰ শা পাৰিব নাই চিৰা আনন্দি শান্তি চিৰ মুক্তিপাৰিব পুনশ্চ আমক এই লোককু এই সুখ দুখপূৰ্ণ জীৱন যন্ত্ৰণা পূৰ্ণ লোকক আমাক ফেৰি আচিব পাৰিব সেই হীন লোকক ফেৰি আছিল আমি যি পূৰ্ণ ফল লাভ কৰি তাক চৰি যাব আমাক মূলৰূ পুনিধনা কৰিব পাৰিব তু যি এই পূৰ্থ কাৰ্য বা ইষ্ট কেৱল শ্ৰেষ্ঠ কাৰ্য বুলি ভাবিব ই গোটেই ভাল কাৰ্য বহত্তৰ কাৰ্য ইয়াৰ দ্বাৰা জগতৰ উন্নতি হু জীৱনৰ উন্নতি হু মনুষ গোটেই আনন্দপ্ৰদ অৱস্থা প্ৰাপ্ত কয় তাৰ আশী পৰমক আশীৰ্বাদ স্বৰূপ সেই সুখ লাভ কৰে কিন্তু এটা খণস থাই ଏହି ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ସହିତ ଆମକୁ ଆଉ ଗୋଟିଏ ମହତ୍ଵର କାର୍ଯ୍ୟ ଆମ କରିବାକୁ ପଡ଼ିବ ଯିଏକି ଆମକୁ ପରମ ଶାନ୍ତି ପରମା ଆନନ୍ଦ ପରମ ମୁକ୍ତି ଅମରତ୍ୱ ଆଡ଼କୁ ନେଇଯିବ ଜୀବନର ପ୍ରକୃତ ଲକ୍ଷ୍ୟ କେବଳ ସେଇ ଆନନ୍ଦ ଆଉ ଶାନ୍ତି ନୁହେଁ ଉପନିଷଦ୍ ଆମକୁ ସୂଚେଇ ଦେଉଛନ୍ତି ଯେ ଜୀବନର ଲକ୍ଷ୍ୟ ହେଉଛି ସେଇ ଅବୟ ଏବଂ ସେ ଅବୟ ସ୍ୱରୂପ ପରମ ପୁରୁଷଙ୍କୁ ପ୍ରାପ୍ତ କରିବା ନିଜ ଜୀବନରେ ପ୍ରାପ୍ତ କରିବା ଏହି ଶରୀରରେ ପ୍ରାପ୍ତ କରିବା ଏଇ ମନ ପ୍ରାଣ ଜୀବନ ଦେହରେ ପ୍ରାପ୍ତ କରିବା ଏବଂ ସେହି ପରମ ପୁରୁଷ ହେଉଛନ୍ତି ଅମୃତମୟ ଆତ୍ମଜ୍ୟୋତି ସୁନ୍ଦର ଭାବରେ ଆମକୁ ବର୍ଣ୍ଣନା କରିଛନ୍ତି ତାଙ୍କୁ ପ୍ରାପ୍ତ କରାଯାଇପାରେ କେମିତି କରାଯାଇପାରେ ନା ଶ୍ରଦ୍ଧା ଏବଂ ତପସ୍ୟା ଦ୍ୱାରା ଶ୍ରଦ୍ଧା ଏବଂ ତପସ୍ୟାର ଶକ୍ତି ସେ ସୌରଦୀପ୍ତ ପଥରେ ଜୀବନକୁ ନେଇ ତା ଭିତରେ ଥିବା ସମସ୍ତ କଳୁଷ କଳମସ ଯେତେ ପ୍ରକାର ଆବର୍ଜନା ରହିଛି ତାକୁ ସେଥିରୁ ସେ ମୁକ୍ତ କରାଏ ତାକୁ ରୂପାନ୍ତରିତ କରାଏ ଏବଂ ସେ ରୂପାନ୍ତରିତ ଜୀବନକୁ ନେଇକରି ସେ ଅମୃତ ଲୋକକୁ ପହଞ୍ଚାଏ ଯେଉଁଠି ଜୀବ ଏବଂ ପରମ ଏକ ହୋଇ ଉଠନ୍ତି ଏଥିପାଇଁ ସାଧକକୁ ସେ ପରମ ଜ୍ଞାନୀ ଗୁରୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିଥାଏ ଏବଂ ସାଧକ ଯେତେବେଳେ ବିଭିନ୍ନ ଲୋକ ପ୍ରାପ୍ତ କରି ସବୁଥିରେ ସେ ଅସନ୍ତୋଷ ହୁଏ ଏବଂ ସେତେବେଳେ ସେ ନିଜକୁ ସେ ପରମ ଜ୍ଞାନୀ ଗୁରୁଙ୍କ ନିକଟରେ ନିଜକୁ ସମର୍ପଣ କରେ ଆଉ ଗୁରୁ ମଧ୍ୟ ଅତି ସାଦର ସହ ସେ ଜିତେନ୍ଦ୍ରିୟ ଆଉ ଜ୍ଞାନର ଜିତେନ୍ଦ୍ରିୟ ଶିଷ୍ୟକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ସେ ଜ୍ଞାନର ଉର୍ଜା ପ୍ରଦାନ କରନ୍ତି ଏବଂ ସେହି ପରମ ଅକ୍ଷର ପୁରୁଷଙ୍କ ସହିତ ତାଙ୍କର ମିଳନ ସେ କରାନ୍ତି ତାପରେ ଆମେ ଅଧ୍ୟୟନ କରିଥିଲୁ ସେହି ଗୁରୁ ସେ ଅକ୍ଷର ପରମ ପୁରୁଷ ବିଶାଳ ଦୀପ୍ତିମନ୍ତ ରୂପକୁ କିପରି ବର୍ଣ୍ଣନା କରିଛନ୍ତି ତା ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ସେଇ ଅଗ୍ନିମୟ ସ୍ୱରୂପ ପରମ ସେ ଅସୀମ ଅକଳନୀୟ ସେ କୋଟି କୋଟି ସୂର୍ଯ୍ୟ ସମ ପ୍ରତିଭାତ ହୁଅନ୍ତି ତାଙ୍କର ସ୍ଫୁଲିଙ୍ଗ କିପରି ଦିଗ ଦିଗନ୍ତକୁ ପ୍ରସାରିତ ହୋଇଚାଲିଲା ବିଚ୍ଛୁରିତ ହୋଇ ଚାଲିଲା ପ୍ରତ୍ୟେକ ଆଲୋକ କଣିକା କେମିତି ଏକ ଏକ ରୂପରେ ବହୁ ରୂପରୁ ଗ୍ରହଣ କଲା ଏବଂ ତାଙ୍କର ଏଇ ବହୁଦା ଅଭିବ୍ୟକ୍ତି ଆମେ ଯାହା ଦେଖୁଛେ ଏ ବିଶ୍ୱର ଗଛଲତା ଜୀବଜନ୍ତୁ କୀଟ ତରୁଲତା ବାୟୁ ଜଳ ଆକାଶ ଏସବୁ କିଛି ତାଙ୍କର ସେହି ଅକ୍ଷର ତତ୍ତ୍ୱରୁ ପ୍ରକଟ ହୋଇଛି ଏବଂ ସେ ପୁଣି ଯେତେବେଳେ ପ୍ରଳୟ ହୁଏ ଯେତେବେଳେ ସେ ନିଜକୁ ଉଇଡ୍ର କରି ନିଅନ୍ତି ସେ ସୂର୍ଯ୍ୟର ଆଲୋକ ଯେମିତି ଅସ୍ତ ହେଲାବେଳେ ତା'ର ସମସ୍ତ ରଶ୍ମିଗୁଚ୍ଛ ବିଲୀନ ହୋଇଯାଏ ଠିକ୍ ସେହିପରି ସେ ଅକ୍ଷର ପୁରୁଷ ସେ ସୃଷ୍ଟିର ଅନ୍ତିମ କାଳରେ ସେ ସବୁକିଛିକୁ ବିଲୀନ କରିଦିଅନ୍ତି ସେ ଅକ୍ଷର ପୁରୁଷଙ୍କର ରୂପଗୁଣ ବର୍ଣ୍ଣନା କରିବାକୁ ଯାଇ दिव्य दशा ऋषि अति सुंदर भाव एक कब्यिक शैली सुंदर भाव वर्णना कर दिव्य पुरुष अमूर्त से, से बाहर भी अच्छा से भितर भी पर्या्याप्त होजन्मा से अजन्मा से अप्राण से अमरम सुब्रम से अक्षरा परत पर से अक्षर से पर से अपर ऊर्धरे से पुरुष ସେ ତାଙ୍କ ଏଇଠାରୁ ହିଁ ଏ ମନ ପ୍ରାଣ ଶରୀର ଇନ୍ଦ୍ରିୟ ଆକାଶ ବାୟୁ ଜ୍ୟୋତି ଆପ ପୃଥିବୀ ସବୁ କିଛି ଉଦ୍ଭବ ହୋଇଛି ସେଇ ପୁରୁଷାକାର ପରମ ବ୍ରହ୍ମଙ୍କର ଯେତେବେଳେ ସ୍ୱରୂପକୁ ଋଷି ବର୍ଣ୍ଣନା କରୁଛନ୍ତି ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରୁଛନ୍ତି ଅଗ୍ନିର୍ମୃଦ୍ଧା ତାଙ୍କର ମୁଣ୍ଡଟି ହେଉଛି ଅଗ୍ନିମୟୀ ସ୍ୱରୂପ ସୂର୍ଯ୍ୟ ଚନ୍ଦ୍ର ଚାକ୍ଷୁଷୀ ତାଙ୍କର ଚକ୍ଷୁ ହେଉଛି ସୂର୍ଯ୍ୟ ଚନ୍ଦ୍ର ତାଙ୍କର କର୍ଣ୍ଣ ହେଉଛି ଦିଗ ଏବଂ ତାଙ୍କର ବାଣୀ ହେଉଛି ବେଦ ପ୍ରାଣ ହେଉଛି ତାଙ୍କ ବାୟୁ ହେଉଛି ତାଙ୍କର ପ୍ରାଣ ପୃଥିବୀ ହେଉଛି ତାଙ୍କର ପାଦ ସେ ପୂର୍ଣ୍ଣ ରୂପରେ ବିଶ୍ୱ ଏବଂ ବିଶ୍ୱାତିତ ସ୍ୱରୂପ ଇ ଏକ ସୁନ୍ଦର ଶ୍ଳୋକ এই সুন্দর শ্লোক মাধ্যমে সুন্দর বাবাকে বর্ণনা করছেন তাঁকর সেই অতি বিশ্বরূপ দর্শন সে বিশ্বরূপা পরম সে অতি ক্ষুদ্র রূপরে সর্বভূতরে বিজমান করতে অন্তর ভিতরে এবং বিশ্বাহতীত রূপরে পর্যাপ্ত হয়েকি সর্বত্র রয়েছেন পুনি সেই পরম পুরুষ বিশ্বগত রূপর বর্ণনা করা যাই ଗୁରୁ ଋଷି ଅଙ୍ଗିରସ ଅତି ଚମତ୍କାର ଭାବରେ ସେ କହୁଛନ୍ତି ଯେ ତାଙ୍କଠାରୁ ଆକାଶ ସ୍ୱରୂପ ଅଗ୍ନି ସୃଷ୍ଟି ହୋଇଛି ସେ ଅଗ୍ନିର ସେ ଅଗ୍ନି ହେଉଛି ସୂର୍ଯ୍ୟ ଏବଂ ପୃଥିବୀରେ ସୂର୍ଯ୍ୟଙ୍କର ଶକ୍ତିର କେମିତି ଏଠି ପ୍ରଜ୍ବଳନ ଘଟିଛି ଯାହାପରେ ଏଠି ଖାଦ୍ୟ ପ୍ରସ୍ତୁତ ହେଉଛି ସେ ଅଗ୍ନିମୟ ଶୀତଳ ଚନ୍ଦ୍ରମା ଦ୍ୱାରା ମେଘ ସୃଷ୍ଟି ହୋଇଛି ଏବଂ ମେଘର ଆଗମନୀ ଫଳରେ এটি বনস্পতি মানে কমিটি প্রকট হয়েছেন এবং সেই বনস্পতি জীব মানে ভক্ষণ করে তাকে ভিতরে কমিটি বীর্জাত এবং সেই বীর্য কমিটি অগ্নি স্বরূপ স্ত্রীর গর্ভকু যাই সেটি জীব রূপে প্রকট হয়েছেন নূতন নূতন জীব রূপে প্রকট হচ্ছে এসব কথার কহার অর্থ সে নিজে হি গোটে প্রক্রিয়া ভিতরে দিয়ে ଆସି ବିଶାଳ ବିଶ୍ୱ ବିଶ୍ବାତୀତ ପୃଥିବୀ ଏବଂ ବିଶ୍ୱଗତ ଜଗତକୁ ସେ ପରିଣତ ବିଶ୍ୱଗତ ଜଗତ ରୂପରେ ପରିଣତ ହୋଇଛନ୍ତି ଏବଂ ତାଙ୍କର ସେହି ଅଗ୍ନିରୁ କେମିତି ବିଦ୍ୟାମାନେ ସବୁ ଜନ୍ମଗ୍ରହଣ କରିଛନ୍ତି ବେଦ ଜନ୍ମଗ୍ରହଣ କରିଛି ବେଦାଙ୍ଗ ଜନ୍ମଗ୍ରହଣ କରିଛି କର୍ମ ଜନ୍ମଗ୍ରହଣ କରିଛି ଯଜ୍ଞ କର୍ମ ଦକ୍ଷିଣା ସବୁ କିଛି ତାଙ୍କର ସେହି ଅଗ୍ନିମୟ ସ୍ୱରୂପରୁ ଏଠି ପ୍ରକଟ ହେଇଛନ୍ତି ଏବଂ ତାଙ୍କର ସେ ଅଗ୍ନିମୟ ସ୍ୱରୂପରୁ ବହୁ ଦେବତାମାନେ ସୃଷ୍ଟି ହୋଇଛନ୍ତି ମନୁଷ୍ୟ ପଶୁ ପକ୍ଷୀ ଏସବୁ କିଛି ସୃଷ୍ଟି ହୋଇଛନ୍ତି ଏବଂ ତା ସହିତ ଏଠି ଶ୍ରଦ୍ଧା ବି ସୃଷ୍ଟି ହୋଇଛି ସତ୍ୟ ବ୍ରହ୍ମଚର୍ଯ୍ୟ ଆଦି ବହୁ ରୂପରେ ସେଇଠି ପ୍ରକଟ ହୋଇଛନ୍ତି ଆମେ ଯାହା କିଛି ଦେଖୁଛୁ ସେହି ପରମଙ୍କ ସ୍ୱରୂପ সেইমি এতিয়া আচিকি এক ৰূপৰে আছুন বহু ৰূপৰে বিভক্ত হ'ব সেই কেমিতি সমুদ্ৰ হৈ গিৰি হৈ নদী হৈ এই সমস্ত ৰূপকু সেই অতি চমৎকাৰ ঢংগৰে ঋষি বৰ্ণনা কৰি যা আমি আজি পৰ্যন্ত অধ্যয়ন কৰোঁ আজি দ্বিতীয় মুণ্ডকৰে সি আভাৱে সেই পৰম ক বিশ্বতীত ৰূপ আৰু বিশ্বগত ৰূপ এবং ব্যক্তিগত রূপ ভাবে সেমি এটি প্রকট হাও এবং তামি পাই হব এবং ঋষি এটি প্রতিশ্রুতি দেবে যে সি আমি অজ্ঞ হয়ে রে না সি আমি আমাকে ধরা দেবে এবং সেই যাবে সে যদি বা সে ইন্দ্রিয় অগোচর କିନ୍ତୁ ସେ ଇନ୍ଦ୍ରିୟାତୀତ ହୋଇ ମଧ୍ୟ ଏହି ଇନ୍ଦ୍ରିୟ ପାଖରେ ମଧ୍ୟ ଧରା ଦେଇପାରନ୍ତି ତା'ର ଏକ ସୁନ୍ଦର ଅବତାରଣା ସେ କରୁଛନ୍ତି ଆମେ ଆଜି ଦ୍ୱିତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡ ଅର୍ଥାତ୍ ଦ୍ୱିତୀୟ ବୋଲିକୁ ଆମେ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା ଆବି ସନ୍ନିହିତ ଗୁହାଚରଙ୍ଗ ନାମ ମହତ୍ ପଦ प्राण जनाथ एजत्प्राणनिनिषत् यदेतद्वनाथ सत्सद्वरेण्यं परं विज्ञानात् यद्वरिष्ठं प्रजान्यसन्निहितं गुहाचरङ्गनाम ମହତ୍ ପ୍ର ମହତ୍ପଦ ମତ୍ରେତ ସମର୍ପିତ ଏଯତ୍ ପ୍ରାଣନିମିଷତ୍ ଏଯତ ଜାନତ ସଦସତ୍ ବରେ ପର ବିଜ୍ଞାନତ ବରିଷ୍ଠ ପ୍ରଜାନମ୍ ଏଠି ଋଷି ତାଙ୍କର ଏଠିଟି ଦୁଇଟି ରୂପକଥାଟି ଆହୁରି ସୁନ୍ଦର ଭାବରେ ଆହୁରି ଚମତ୍କାର ଢଙ୍ଗରେ ସେ ବର୍ଣ୍ଣନା କରୁଛନ୍ତି ଆବି ତାଙ୍କର ଏକ ପ୍ରକାଶମୟ ସ୍ୱରୂପ ରହିଛି ସେ ସର୍ବତ୍ର ପ୍ରକାଶିତ ହୋଇଛନ୍ତି ବ୍ୟାପ୍ତି ରୂପ ରହିଛି ଆଉ ସେ ମଧ୍ୟ ସନ୍ନିହିତଙ୍ଗ ଗୁହା ସେ ଗୁହା ଭିତରେ ମଧ୍ୟ ହୃଦୟଗର ମଧ୍ୟରେ ସେ ରହିଛନ୍ତି ତାଙ୍କର ଏକ ସୂକ୍ଷ୍ମ ରୂପ ରହିଛି ସେ ଗୁପ୍ତ ଭାବରେ ରହିଛନ୍ତି ସେ ପ୍ରକାଶିତ ରୂପରେ ମଧ୍ୟ ରହୁଛନ୍ତି ଆମେ ଯେଉଁ ପ୍ରକାଶମୟ ସ୍ୱରୂପକୁ ଦେଖିପାରୁଛେ ସିଏ ହେଉଛନ୍ତି ସିଏ ଏବଂ ଯାହା ଦେଖିପାରୁନୁ ଯାହା ହୃଦୟ କନ୍ଦର ମଧ୍ୟରେ ସେ ରହିଛନ୍ତି ସନ୍ନିହିତ ଅତି ନିକଟରେ ରହିଛନ୍ତି ଅତି ପାଖରେ ରହିଛନ୍ତି ଲାଗିକିରି ରହିଛନ୍ତି ସେ ହେଉଛନ୍ତି ସିଏ ସେଥିପାଇଁ ତାଙ୍କୁ ଗୁହାଚର ବୋଲି କୁହାଯାଏ ସେ ଗୋଟିଏ ଗହବରରୁ ଆଉ ଗୋଟିଏ ହୃଦୟରୁ ଆଉ ଗୋଟିଏ ହୃଦୟକୁ ଯାତ୍ରା ମଧ୍ୟ କରୁଛନ୍ତି ଆମେ ଯେମିତି ପ୍ରେମ ରୂପରେ ପରସ୍ପର ପରସ୍ପର ସହିତ ସଂଯୋଜିତ ହୋଇକି ରହିଛୁ କେବଳ ସେ ଅଛନ୍ତି ବୋଲି ଯେମିତି ଅନଲାଇନ୍ରେ ଖୋଲିଦେଲାବେଳକୁ ଆମେ ପରସ୍ପର ଯୋଡ଼ି ହୋଇଯାଉଛୁ ଆଚ୍ଛା ସିଏ ତାଙ୍କର ପ୍ରେମ ରୂପରେ ଗୋଟେ ଶ୍ରଦ୍ଧା ରୂପରେ ଗୋଟେ ଶକ୍ତି ରୂପରେ ରହୁଛନ୍ତି ବୋଲି ସେ ପରସ୍ପରକୁ ଯୋଡ଼ି ଦେଉଛନ୍ତି ତେଣୁ ସେ ଗୁହାଚରମ ଗୋଟେ ସୁନ୍ଦର ଭାବରେ ପ୍ରଭାକର ଭାଇ ସୁନ୍ଦର ଭାବରେ କହୁଥିଲେ ଯେ ଚିତ୍ତ ଭାଇ ଥରେ ସମସ୍ତଙ୍କୁ ପଚାରିଲେ ଯେ ଆମେ ବ୍ରହ୍ମଙ୍କ ସ୍ୱରୂପକୁ ଆମେ କି ପ୍ରକାର ଅନୁଭବ କରିବା ଯେ ବ୍ରହ୍ମ ଅଛନ୍ତି ବା ବ୍ରହ୍ମଙ୍କର ସ୍ୱରୂପ କ'ଣ ସେଥିରେ ବସିଥିବା ଅନେକ ଲୋକମାନେ ବିଭିନ୍ନ ପ୍ରକାର ବ୍ରହ୍ମଙ୍କ ସମ୍ପର୍କରେ ଆଲୋଚନା କଲେ କିନ୍ତୁ ଚିତ୍ତ ଭାଇ ସନ୍ତୁଷ୍ଟ ହେଉନଥିଲେ ସେଥିରେ ପ୍ରଭାକରୀ ଭାଇ କହୁଥିଲେ ଯେ ମୁଁ ଯେ କହିଲି ଯେ ବ୍ରହ୍ମ ହେଉଛନ୍ତି ଏକ ସମ୍ପର୍କ ସେ ତାହେ ଖୁସି ହେଇଗଲେ ଆଉ ତାଙ୍କ ଭିତରେ ଗୋଟେ ସୂତା ହେଇକିରି ପରସ୍ପର ପରସ୍ପର ସହିତ ଯୋଡ଼ିକିରି ରହୁଛନ୍ତି ସେ ବ୍ରହ୍ମ ସର୍ବତ୍ର ବିରାଜମାନ ରହିଛନ୍ତି ଗୋଟେ ସୂତା ରୂପରେ ଗୋଟେ ସୂତ୍ର ରୂପରେ ସବୁଠି ସହିତ ସବୁକୁ ସେ ଯୋଡ଼ିକିରି ରଖିଛନ୍ତି ଆଉ ସେଇ ସମ୍ପର୍କକୁ ଯିଏ ବୁଝିପାରିଛି ସେ ପରମଙ୍କର ସ୍ୱରୂପକୁ ସେ ବୁଝିପାରିଛି ଅର୍ଥାତ୍ ପ୍ରତ୍ୟେକଙ୍କ ଗହର ମଧ୍ୟରେ ସେ ରହିଛନ୍ତି ଏବଂ ଯୋଡ଼ିକିରି ରହିଛନ୍ତି ପରସ୍ପରକୁ ଯୋଡ଼ିକିରି ରହିଛନ୍ତି ସେ ଏକ ଯେମିତି ଫୁଲ ସହିତ ଫୁଲର ମାଳ ଭିତରେ ଯେଉଁ ସୂତା ସମସ୍ତେ ଗୁନ୍ଥିକିରି ରଖିଛି ଆମେ ସୂତାକୁ ଦେଖିପାରୁନୁ ଦେଖୁ ଫୁଲକୁ ଆମେ ତାଙ୍କ ପ୍ରକାଶମୟ ସ୍ୱରୂପକୁ ଦେଖୁ କିନ୍ତୁ ତାଙ୍କର ଯେ ହୃଦୟ ଭିତରେ ରହିକରି ସେ ତାଙ୍କ ପ୍ରକାଶମୟ ସ୍ୱରୂପକୁ ସୁନ୍ଦର କରି ଯୋଡ଼ିଛନ୍ତି ତାକୁ ଆମେ ଦେଖିପାରୁନୁ तेना से सुंदर भाव हाँ कहते आवि सन्नीहित गुहा चरंग नाम प्रकाशमय आवि मान प्रकाशमये प्रकाशित हृदय मध्य रोच आदय रोची से प्रत्येक सहित जोड़ गुहाचरम गोटे गोह गोटे गो, हृदय गभर सहित आउ गोहर को प्रेम रूप से श्रद्धा रूप से ମହତ୍ ପଦମ ମୈତ୍ରେୟୀ ତତ୍ ଆଉ ସେ ହେଉଛନ୍ତି ମହତ୍ ପଦମ ସେ ହେଉଛନ୍ତି ଆମର ଫାଉଣ୍ଡେସନ୍ ସେ ହେଉଛନ୍ତି ଆମର ଭିତ୍ତି ତାଙ୍କରି ଉପରେ ସବୁକିଛି ପ୍ରକାଶମୟ ସ୍ୱରୂପ ଏବଂ ତାଙ୍କର ତାଙ୍କର ସୂକ୍ଷ୍ମ ସ୍ୱରୂପ ତାଙ୍କର ଯେଉଁ ବିଶାଳ ସ୍ୱରୂପ ଏବଂ ତାଙ୍କର ଯେଉଁ ସୂକ୍ଷ୍ମ ସ୍ୱରୂପ ଯେଉଁ ସ୍ଥିତିଟି ବା ଫାଉଣ୍ଡେସନ୍ ହେଉଛନ୍ତି ସିଏ ଆଉ ଆଉ ତତ୍ରେ ଏଇ ତ ସମର୍ପିତମ୍ ସବୁକିଛି ତାଙ୍କଠାରେ ସମର୍ପିତ ହୋଇ ରହିଛି ଯେମିତି ଆମେ ସମୁଦ୍ରକୁ ଦେଖୁ କିନ୍ତୁ ସମୁଦ୍ରରେ କ'ଣ ଦେଖୁ ନା ଢେଉକୁ ଦେଖୁ ସେ ଢେଉମାନେ କେଉଁଠି ରହୁଛନ୍ତି ନା ସମୁଦ୍ର ଭିତରେ ରହିଛନ୍ତି ଢେଉ ଭିତରେ ସମୁଦ୍ର ନାହିଁ ଠିକ୍ ସେହିପରି ଏଇ ତାଙ୍କର ସେଇ ତାଙ୍କରି ଭିତରେ ତାଙ୍କର ସେଇ ମହତ୍ ଭିତରେ ତାଙ୍କର କ୍ଷୁଦ୍ର ପ୍ରକାଶ ମାନ ମାନେ ସବୁ ରହିଛନ୍ତି ସମର୍ପିତ ହୋଇକି ରହିଛନ୍ତି ଯେତେବେଳେ ଜଣେ ବିଲିନ ହୋଇଯାଆନ୍ତି ତାଙ୍କରି ଭିତରେ ବିଲିନ ହୋଇଯାଆନ୍ତି ଯେତେବେଳେ କିଛି ସୃଷ୍ଟି ହୁଏ ତାଙ୍କରି ଭିତରୁ ହିଁ ସୃଷ୍ଟି ହୁଏ ତେଣୁ ସେ ହେଉଛନ୍ତି ମହତ୍ ପଦମ ସେ ହେଉଛନ୍ତି ସବୁ କିଛିର ସ୍ଥିତି ସମସ୍ତେ ତାଙ୍କର ଆଶ୍ରିତ ହୋଇକି ରହିଛନ୍ତି ଏଯତ୍ ପ୍ରାଣ ନିମିଷତ୍ ତାଙ୍କର ଏଜତ୍ ଯତ୍ ଶବ୍ଦଟି ହେଉଛି ଯାତ୍ରା କରିବା ଶବ୍ଦରେ ବ୍ୟବହାର ହୁଏ ଜଗତ୍ ଅର୍ଥାତ୍ ମୁଭମେଣ୍ଟ ଯେଟି ସବୁ ହେଉଛି ଏ ସିଏ ମଧ୍ୟ ସବୁଠି ଯାତ୍ରା କରୁଛନ୍ତି ସବୁଆଡ଼େ ସେ ଗତି କରୁଛନ୍ତି ସେ ପ୍ରାଣ ସେ ହେଉଛନ୍ତି ସେ ଆମ ଭିତରେ ଥିବା ପ୍ରାଣବାୟୁ ଶ୍ୱାସ ଭିତରକୁ ଯାଉଛନ୍ତି ଏବଂ ବାହାରକୁ ଆସୁଛନ୍ତି ସେ ଭିତରେ ରହିକରି ଆମକୁ ଜୀବନୀ ଶକ୍ତି ପ୍ରଦାନ କରି ଆମକୁ ଜୀବନ୍ତ କରି ରଖିଛନ୍ତି ବାହାରେ ମଧ୍ୟ ତାଙ୍କର ସେ ଜୀବନୀ ଶକ୍ତିର विशाल शक्ति को एटी क्रिया करौ छंती से प्राण प्राण समूह निमिसत जहां की देखु छु से ही देखु छु आखी पितुला मारी दरा मात्र के आखी खुली देला मात्र के से ही यत ये शेष ऑफ द यत शब्द से बहुत व्यवहार कर छ यत माने ये हम ये से शब्द जब कर को ये माने उछती से निकट रे छंती ये জনাথম সৎ অসৎ সি সৎ সি অসৎ সে স্থূল সে সূক্ষ্ম সৎ হচ্ছে স্থূল যা একট্যান যাকে আমি দেখে সব কিছু সৎ এবং সে মধ্যে অসৎ সে মধ্যে অতি সূক্ষ্ম অসৎ শব্দটা আমি উপনিষদরে তা অসৎ অর্থ অন্য সৎ অসৎ যাকে আমি জাঁ নাও অতি সূক্ষ্ম सी असत्व असद रु जमिती परम सृष्टी होईल नन एक्झिष्टेन्स रु एक्टेन जन्म होईल अर्थात सी नक्झिस्टेन्स हाऊची गोष्ट पजीटिव्ह नक्झिस्टेन श्री अरविंद आलोचना कर अस रूपकुर जेव्हा सूक्ष्म एवं स्थूल ए स्थूळ रूपके जनाथ जानथ जे जाणी से ही सम्मानस्पद व्यक्ति से ही श्रेष्ठ व्यक्ति पर श्रेष्ठ व्यक्ति विज्ञान यद वरीष्ठ प्रजानम से प्रजा मानते से वरिष्ठ विज्ञानाथ विज्ञान ठारू जानी ची তা শ্রেষ্ঠ তার বুদ্ধি বৃত্তি দ্বারা তার জ্ঞান দ্বারা যেত সে জাছি পরমঙ্কু এই জগত কু জছি জীবনক জাছি বিশ্বকু জাছি পরমঙ্কর রূপ কু জিন তা সে সেকি নু সে বহুত বহুত বহিতি পরমঙ্কর এই বিশাল স্বরূপ কু সুন্দর ভাবে एुषीठी वर्णना करु से आहरी सुंदर भावने वर्णना करुन ता परवर्ती मंत्र रे, रे। यद अर्चित यद यणुभ्या अणुच यस्मिल्लोका निहितालोकिनश तदेदक्षरंग ब्रह्म सोप्राणस्तुबा तद सत्यंग तद वेदव्यं सम्यं विधि ये सम्यं विधि ये सम्यक तुम्हें जाना। यद अर्चित ही दीप्तिमंत रूप को तुम्हें जान विध्य विधि शब्द विधि मैंने तुम्हें जान तुम्हें जानी से जतिर्मय जति, रूप को यत अर्चित अर्चित अर्थ रूप से तेजदीप्त रूप से अग्निमय रूप को तुमे जाने पार जाँ तुमे त साधना बल जाणि चेष्टा यद अणुभ्य अणुच से अणुठु अणु क्षुद्रु अतिुद्र से সুন্দর সুন্দরভাবে কঠোর উপনিষিত বর্ণনা করছেন যে অনুরণী মহত মহিআন সে অনু ঠারু আহরি অণু মহত মহি সে বিশাল ঠার আহরি বিশাল তেমন তা সেইপা সে এটি বর্ণনা কলে ইয় অর্চিত সে আলোক সে জ্যোতির্ময় আলোকটা তার কোণ লিমিটেসন পাইবানাই তার আরম্ভ পাইবানাই কি তাঁর শেষ সে এত বিশাল হয়ে যায় যে আলোকর স্বরূপটা তার আরম্ভ শেষ কু আমি যেমন পাইপ নাও এত বিশাল সেমি তা যে ক্ষুদ্র রূপকু ক্ষুদ্র ঠার আদ্রতর অশ্মিন লোকা নিহতা লোকিনশ সে অশ্মিন লোকা সে যেতে সবু লোক রয়েছে জগত রয়েছে সে হোচা সে ଲୋକା ବହୁ ବଚନ ରହିଛି ତେଣୁ ଏଇ ଯେଉଁ ଲୋକ ଗୁଡ଼ିକ ରହିଛି ଜଗତ ଗୁଡ଼ିକ ରହିଛି ସିଏ ସମ୍ପୂର୍ଣ୍ଣ ସିଏ ହିଁ ସେଇ ଜଗତ ନିହିତା ଲୋକିନ ଲୋକା ଆଉ ଲୋକି ଲୋକିମାନେ ଏ ଲୋକ ସମୂହ ଏ ଜଗତ ଭିତରେ ସେଇ ଯେଉଁ ଯେଉଁମାନେ ବାସ କରୁଛନ୍ତି ସେମାନେ ଲୋକି ଏଇ ଯେତେ ଲୋକ ରହିଛି एवं लो, से लोक भितर निहित रही लोकी अर्थात जो जीव ए समस्ते हो चंती सी तदेक्षर ब्रह्म सो बांग मनः तत् तत्रंग ब्रह्म से हो चंती, से अक्षर ब्रह्म से शाश्वत ब्रह्म से होती सनातन ब्रह्म सो প্রাণ তদু বাং মন সেই হাজে হইচ প্রাণ জীবনী শক্তি সেই হইচ বাক সেই হচ্ছে মন তদে সত্যম তদ অমৃতম সেই হোটি পরম সত্য সেই হচ্ছে আমার পরম স্থিতি এবং পরম ব্যক্ত এবং অব্যক্ত अमृतम सही हौ अमृत तत्वव्यङ हे सौम्यु बेधव्यङ से जाणबार जानी जाने हव तुमे विधि ताणि चेष्टा क त्यो प्राप्त तुमे साधना ଏଇଠି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ସମସ୍ତ ରୂପକୁ ସେ ଏତେ ଚମତ୍କାର ଢଙ୍ଗରେ ବର୍ଣ୍ଣନା କଲେ ତାଙ୍କର ବାହ୍ୟ ରୂପ ତାଙ୍କର କ୍ଷୁଦ୍ର ରୂପ ତାଙ୍କର ବିଶାଳ ରୂପ ତାଙ୍କର ପ୍ରକାଶମୟ ରୂପ ତାଙ୍କର ଅପ୍ରକାଶମୟ ରୂପ ଋଷି ଏତେ ଚମତ୍କାର ଭାବରେ ବର୍ଣ୍ଣନା କରି ସାରିକିରି ସେ ପୁଣି ସେ କହୁଛନ୍ତି ଅମନମ୍ ତାଙ୍କୁ ମନ ଦ୍ୱାରା ଜାଣି ହେବନି ଅପ୍ରାଣ ତାଙ୍କୁ ପ୍ରାଣ ଦ୍ୱାରା ଜାଣି ହେବନି ତାକୁ ଦେଖିହେବନି ଅଚକ୍ଷମ୍ अस्पर्शमताको स्पर्श नै तापि कि त से सि से सि जाँिहेब अर्थात् से जानिबार योग्य हे सम्य तुमे त को चेष्टा क तुमे प्राप्त ताप्त को तुमको साधना शोक मानन श्लोक से साधनार विद्धि त सब के त सेई ଅବିକାରୀ ଅବ୍ୟୟ ସୂକ୍ଷ୍ମ ଆଦସୂକ୍ଷ୍ମ ସେ ପରମ ଯିଏ ଆମ ଭିତରେ ଗୌହର ଭିତରେ ରହିଛନ୍ତି ଏବଂ ତାଙ୍କର ଯେ ବିଶାଳ ପ୍ରକାଶମୟ ସ୍ୱରୂପକୁ ତାଙ୍କୁ କେଉଁର କେଉଁ ଉପାଦାନ ଦ୍ୱାରା ବା କେଉଁ କାରକ ଦ୍ୱାରା ଆମେ ତାକୁ ଜାଣିପାରିବା ଏବଂ ତାକୁ ପ୍ରାପ୍ତ କରିପାରିବା ତାଙ୍କୁ ପ୍ରାପ୍ତ କରିବାର ଅର୍ଥକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ତାଙ୍କୁ ହେଇ ଉଠିବା ଦ୍ୱାରା ତାକୁ ପ୍ରାପ୍ତ କରିହୁଏ ତାଙ୍କୁ କୌଣସି ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ କରିବେ ସେ ବାହାର ବସ୍ତୁ ନୁହଁନ୍ତି ଆମେ ଯେଉଁ ଶରୀର ପ୍ରାଣ ମନ ଏସବୁ ତାଙ୍କର ସ୍ୱରୂପର ଗୋଟିଏ ଗୋଟିଏ ସ୍ଫୁଲିଙ୍ଗ ବୋଲି ବର୍ଣ୍ଣନା କଲେ ସେ ବହୁ ସ୍ଫୁଲିଙ୍ଗରେ ବ୍ୟାପ୍ତ ହୋଇଛନ୍ତି ଏବଂ ବହୁ ରୂପରେ ପ୍ରକାଶିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଦୁଇଟା ପ୍ରକାଶମୟ ସ୍ୱରୂପ ସେ ସୁନ୍ଦର ଭାବରେ ଆଲୋଚନା କଲେ ସେ ବାହାରେ ପ୍ରକାଶିତ ଏବଂ ହୃଦୟ ଗୌର ମଧ୍ୟରେ ଯାହା କିଛି ପ୍ରକାଶିତ ହୋଇଛି ତା'ର ହୃଦୟ କେନ୍ଦ୍ରରେ ସେ ରହିଛନ୍ତି ନ୍ୟୁକ୍ଲିଆସ୍ ଭଳି ଏବଂ ତାକୁ ତା'ର ଫାଉଣ୍ଡେସନ୍ ତିଆରି କରୁଛନ୍ତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ସେହି ସ୍ଥିତି ଏବଂ ତାଙ୍କୁ ତୁମେ ଜାଣ ଜାଣିବାକୁ ଚେଷ୍ଟା କର ଏବଂ ତଦ୍ ବିଧି ତଦ୍ବେଧବ୍ୟମ୍ ତାଙ୍କୁ ତୁମେ ଜାଣ ତାକୁ ତୁମେ ପ୍ରାପ୍ତ ହୁଅ ଏବଂ ତତ୍ वेदव्यम से जाँिहे जानी जा अजना वस्तु नुहति सि धरा सि धरा नदेबार वस्तु नुहन् निश्चित धरादेम ताप्त गरेको त साधना गर् प्रकान्तले आमक आलोचना कर्तमान यही कथा परस्पर आलोचना भाइ आफ्नो आलोचना आरम्भ गरौँ